ପୁଣି ଫ୍ୟାନ୍ସଙ୍କ ମନ ଜିଣିଲେ ମହେନ୍ଦ୍ର ସିଂ ଧୋନି। ଚିର ପ୍ରତିଦ୍ୱନ୍ଦ୍ୱୀ ଦେଶର କ୍ରିକେଟରକୁ ଗିଫ୍ଟ ପଠାଇଲେ ମାହି। ଧୋନିଙ୍କ ଉପହାର ପାଇ ପାକ୍ ଖେଳାଳି ଖୁସିରେ ବିଫୋର। ପଡ଼ିଆ ଭିତରେ ବହୁ ଚମତ୍କାରୀ କରିଥିବା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନିଙ୍କର ପଡ଼ିଆ ବାହାର ପ୍ରଦର୍ଶନକୁ ନେଇ ଏବେ ଚର୍ଚ୍ଚା। କ୍ରିକେଟ ମୈଦାନର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଓ ଭାରତର କ୍ରିକେଟ ଖେଳାଳି ଯେ ପରସ୍ପରକୁ ଖୁବ୍ ସମ୍ମାନ ଓ ଶ୍ରଦ୍ଧା କରନ୍ତି, ତାହାର ଏକ ଉଦାହରଣ ଧୋନିଙ୍କର କିଛି କାର୍ଯ୍ୟକଳାପରେ ଅଧିକ ସ୍ପଷ୍ଟ ହୋଇଛି। କ୍ୟାପ୍ଟେନ୍ କୁଲ୍ MSD ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଫାଷ୍ଟ ବୋଲରକୁ ଏକ ସ୍ପେଶାଲ ଗିଫ୍ଟ କରିଛନ୍ତି। ପାକିସ୍ତାନର ତାରକା ଫାଷ୍ଟ ବୋଲର ହାରିସ୍ ରୌଫ୍ଙ୍କୁ କ୍ୟାପ୍ଟେନ୍ କୁଲ୍ ତାଙ୍କ ନିଜ ଚେନ୍ନାଇ ସୁପର କିଙ୍ଗସ୍ ନମ୍ବର 7 ଜର୍ସି ଗିଫ୍ଟ କରିଛନ୍ତି। ଜର୍ସି ନମ୍ବର 7 ଭାରତୀୟ କ୍ରିକେଟ ଇତିହାସରେ ଅନ୍ୟତମ ଲୋକପ୍ରିୟ ନମ୍ବରର ଜର୍ସି। ଉଭୟ ଟିମ୍ ଇଣ୍ଡିଆ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହି ନମ୍ବର ଜର୍ସି ପିନ୍ଧି କ୍ୟାପ୍ଟେନ୍ କୁଲ୍ ବହୁ ସ୍ମରଣୀୟ କ୍ରିକେଟ ସାରା ବିଶ୍ୱକୁ ଉପହାର ଦେଇଛନ୍ତି। ସେହି ନମ୍ବର 7 ଜର୍ସି ମାହି ପାକିସ୍ତାନୀ କ୍ରିକେଟରଙ୍କୁ ଉପହାର ଦେଇ ପାକିସ୍ତାନୀ ଖେଳାଳିଙ୍କର ହୃଦୟ ଜିତିଛନ୍ତି। ଧୋନିଙ୍କର ନମ୍ବର 7 ଜର୍ସି ଉପହାର ଭାବେ ପାଇବା ପରେ ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି ପାକିସ୍ତାନୀ ଦ୍ରୁତ ବୋଲର ହାରିସ୍ ରୌଫ୍। ଏବେ ଅଷ୍ଟ୍ରେଲିଆରେ ବିଗ୍ ବାସ୍ ଲିଗ୍ ଖେଳୁଥିବା ରୌଫ୍ ଏହି ବଡ଼ ଉପହାର ପାଇଁ ମାହିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଧୋନିଙ୍କର ସ୍ପେଶାଲ ଗିଫ୍ଟକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ରୌଫ୍ ଲେଖିଛନ୍ତି ଯେ କିମ୍ବଦନ୍ତୀ ତଥା କ୍ୟାପ୍ଟେନ୍ କୁଲ୍ ନିଜ ଜର୍ସି ଗିଫ୍ଟ କରି ତାଙ୍କୁ ସମ୍ମାନିତ କରିଛନ୍ତି। ଜର୍ସି ନମ୍ବର 7 ନିଜ ଭଲ ଗୁଣ ଓ କାର୍ଯ୍ୟ କରିବାର ଶୈଳୀ ପାଇଁ ସମସ୍ତଙ୍କର ହୃଦୟ ଜିଣିଛି। ଏଭଳି ସମର୍ଥନ ପାଇଁ ଧୋନିଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି ରୌଫ୍। ହାରିସ୍ ରୌଫ୍ ଗତ T20 ବିଶ୍ୱକପ୍ ବେଳେ ପାକିସ୍ତାନ ପାଇଁ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଧୋନିଙ୍କର ଉପହାର ଓ ପ୍ରେରଣା ତାଙ୍କୁ କ୍ରିକେଟରେ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଏହି 28 ବର୍ଷ ବୟସ୍କ ଡାହାଣ ହାତୀ ଦ୍ରୁତ ବୋଲର ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।